ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ମଞ୍ଚସ୍ଥ ହେଲା କଲିକତାର ନାଟକ ବିସର୍ଜନ। ସମ୍ମାନିତ ହେଲେ ପାଞ୍ଚ ପିଢ଼ିର କଳାକାର। ସ୍ମାରକୀ ନାଟ୍ୟ ସଂସ୍ଥା ଭବାନୀପାଟଣା ଦ୍ୱାରା ଆୟୋଜିତ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ସ୍ମାରକୀ ଜାତୀୟ ନାଟକ ମହୋତ୍ସବ 2019ର ଶନିବାର ଥିଲା ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ନାଟ୍ୟ ରଜନୀ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜୁନାଗଡ଼ ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶକ୍ତି ଓ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତଥା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ସାମ୍ବାଦିକ ଉମାଶଙ୍କରଙ୍କର। ମଞ୍ଚାସୀନ ଥିଲେ ସ୍ମାରକୀର ସଭାପତି ପ୍ରବୋଧ ରଥ, ମଞ୍ଚ ପରିଚାଳନା କରିଥିଲେ ଉଦ୍ଘୋଷକ ଭାନୁପ୍ରକାଶ ରଥ। କଳାହାଣ୍ଡିର ନାଟ୍ୟ ପରମ୍ପରା ଅନନ୍ୟ ତଥା ନାଟକର ପ୍ରଚାର ପ୍ରସାର ପାଇଁ ସ୍ମାରକୀ ନାଟ୍ୟ ସଂସ୍ଥାର ଉଦ୍ୟମ ଅତୁଳନୀୟ ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। ପାଞ୍ଚ ଦଶନ୍ଧି ଧରି ସେ କଳାହାଣ୍ଡି ନାଟ୍ୟ ଜଗତର ମଣି ସଂସ୍ଥା ଥିଲେ। କେବଳ ଯେ କଳାହାଣ୍ଡି ନୁହେଁ, ଓଡ଼ିଶା ତଥା ରାଜ୍ୟ ବାହାରେ ମଧ୍ୟ ତାଙ୍କର ଓଡ଼ିଶା କଳାହାଣ୍ଡିର ନାଟ୍ୟ ପରମ୍ପରା ଗର୍ବ ଗୌରବକୁ ସେ ପ୍ରତିଷ୍ଠିତ କରିପାରିଥିଲେ। ଏ ଅବସରରେ ନାଟ୍ୟ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରିବାର ପରମ୍ପରା ମଧ୍ୟ ଆରମ୍ଭ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପାଞ୍ଚ ପିଢ଼ିର କଳାକାରମାନଙ୍କୁ ସ୍ମାରକୀ ନାଟ୍ୟ ସଂସ୍ଥା ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବର୍ଷିଆନ କଳାକାର ବଦ୍ରିନାରାୟଣ ମହାପାତ୍ର, ବିଶିଷ୍ଟ ଅଭିନେତା ଅବଦୁଲ କାଦିର, ବରିଷ୍ଠ ଅଭିନେତା ସୁଧୀର ରଥ, ମଞ୍ଚ ବେତାର ତଥା ଦୂରଦର୍ଶନର ନିପୁଣ ଅଭିନେତା ଶୁଭେନ୍ଦୁ ମହାପାତ୍ର, ଯୁବ ପ୍ରତିଭାବାନ କଳାକାର ରାମେଶ୍ୱର ତ୍ରିପାଠୀଙ୍କୁ ସ୍ମାରକୀ ନାଟ୍ୟ ସଂସ୍ଥା ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ପର୍ବ ପରେ ଉତ୍ତର ଦକ୍ଷିଣ କୋଲକାତାର କଳାକାରମାନେ ପରିବେଷଣ କରିଥିଲେ ନାଟକ ବିସର୍ଜନ। ରବୀନ୍ଦ୍ରନାଥ ଟେଗୋରଙ୍କ ଏହି ମୂଳ ରଚନାକୁ ନିର୍ଦ୍ଦେଶନା ଦେଇଥିଲେ କୋଲି ନାରାୟଣ ବେନର୍ଜୀ। ବଙ୍ଗଳା ଭାଷାର ଏହି ନାଟକଟି ଦର୍ଶକଙ୍କ ମନକୁ ବେଶ୍ ଛୁଇଁ ଯାଇଥିଲା। ନାଟକ ଉତ୍ସବର ତୃତୀୟ ସନ୍ଧ୍ୟାରେ 24 ନଭେମ୍ବର ମନନ ନାଟ୍ୟ ସଂସ୍ଥା ଭୁବନେଶ୍ୱର ଦ୍ୱାରା ପରିବେଷିତ ହେବ ନାଟକ ପାଷାଣ୍ଡ ପାଳଭୂତ, ଏବଂ 25 ତାରିଖ ସୋମବାର ନାଟ୍ୟ ମହୋତ୍ସବର ଅନ୍ତିମ ସନ୍ଧ୍ୟାରେ ମଞ୍ଚସ୍ଥ ହେବ ସ୍ମାରକୀ ନାଟ୍ୟ ସଂସ୍ଥା ପ୍ରସ୍ତୁତ ନାଟକ ଡେଣା। ନାଟ୍ୟକାର ଏବଂ ନିର୍ଦ୍ଦେଶକ ମନୋଜ ରଥ। ନାଟକଗୁଡ଼ିକୁ ଦେଖିବା ପାଇଁ ତଥା ଉପଭୋଗ କରିବା ପାଇଁ ଦର୍ଶକଙ୍କ ମନରେ ମଧ୍ୟ ଅପୁରନ୍ତ ଉତ୍ସାହ ଏବଂ ଆନନ୍ଦ ଲାଗି ରହିଛି। ଭବାନୀପାଟଣାରୁ ଭାନୁପ୍ରକାଶ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।